ରାସୋଳ କୁମାର କ୍ଲବର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଅଞ୍ଚଳର ବହୁ ପୁରାତନ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁମାର କ୍ଲବର ଆଜି ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ କ୍ଲବର ଆୟବ୍ୟୟ ହିସାବ ହେବା ସହିତ ଆଗାମୀ ଦିନରେ କ୍ଲବ ଆହୁରି ଲୋକାଭିମୁଖୀ କାର୍ଯ୍ୟ କରି ସାଧାରଣ ଜନତାଙ୍କ ନିକଟରେ ହେବ ବୋଲି ସଭାପତି ସଞ୍ଜୟ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମ୍ପାଦକ ଲିଙ୍ଗରାଜ ସାହୁ ବିବରଣୀ ପାଠ କରିବା ସହିତ ସମସ୍ତ ସଦସ୍ୟ ଏବଂ ସହଯୋଗର ହାତ ବଢ଼ାଇ କ୍ଲବ ଆଗକୁ ସୁନ୍ଦର କାର୍ଯ୍ୟକ୍ରମ ଜାରି ରଖିବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଜିର ବୈଠକରେ କ୍ଲବର ପୁରାତନ ସଦସ୍ୟ ବିଜୟ ମହାପାତ୍ର, ଗୌରାଙ୍ଗ ସାହୁ, ପୂର୍ବତନ ବିଧାୟକ ମହେଶ୍ୱର ନାୟକ, ପଠାଣୀ ନାୟକ, ରାମନାରାୟଣ ସର, ଚିତ୍ତରଞ୍ଜନ ଉପାଧ୍ୟାୟ, ଅବଦୁଲ ଖରିଫ ଖାନ, ସରୋଜ ସାହୁ, ପବିତ୍ର ସାହୁ, ଟଙ୍କଧର ସାହୁ, ବଳରାମ ସାହୁ, ମନୋରଞ୍ଜନ ନାଥ, ଦୀପକ ନାଥ, ସନାତନ ନାଥ, ସୁବ୍ରତ ମହାପାତ୍ର, ସୂର୍ଯ୍ୟକାନ୍ତ ନାୟକ, ରଶ୍ମିରଞ୍ଜନ ସାହୁ, ଶତ୍ରୁଘ୍ନ ସାହୁ, ସୂର୍ଯ୍ୟକାନ୍ତ ନାଥ, ଅନିଲ ସାହୁ, ଅଜୟ ସାହୁ, ଅଜୟ ଧର, ବାପିନ ସାହୁ, ବିଜୟ ସାହୁ, ନୀଳମାଧବ ସାହୁ, ବିଘ୍ନେଶ୍ୱର ସାହୁ ଏବଂ ଅନେକ ବରିଷ୍ଠ ଓ କନିଷ୍ଠ ସଦସ୍ୟ ବହୁ ମାତ୍ରାରେ ଯୋଗଦାନ କରି ଆଜିର ସଭାରେ ସହଯୋଗ କରିଥିବା ଦେଖିବା ପାଇଁ ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।